ଏମିତି କଚଡ଼ା କଚି କର ଟିକେ ଟିକେ ଜିନିଷ ଆଜି ଆମର ଆମ୍ବ ବଉଳ ପତ୍ର ପୋଡ଼ା ହବ। ମା ଆଣିକି ତାକୁ ଛଡ଼ଉଛି। ମାମନ ବି ତା ସାଙ୍ଗରେ ମିଶି ଯାଇଛି। କେମିତି ହବ ମା? ସୋରିଷ ଜିରା ହଳଦୀ ସବୁ ରକମ ପଡ଼ିକି ତ ପତ୍ର ପୋଡ଼ା ଆମ୍ବ ବଉଳ ପତ୍ର ପୋଡ଼ା ଆଉ କେମିତି ହବ। ଏପଟରେ ଆମର ପାଳଙ୍ଗ ଶାଗ ତରକାରୀ ହେଇଗଲାଣି। କଲରା ଆଳୁ ଭଜା ହେଇଗଲାଣି। ରାଣୀ କରୁଛନ୍ତି। ଆଉ କଣ ପାଳଙ୍ଗ ଶାଗ ତରକାରୀ, ଆମ୍ବ ବଉଳ ଚଡ଼ଚଡ଼ି, ଆଉ କଣ କଲରା ଭଜା। କାଇଁ କଣ ତାର ରହିଲା ପିନ୍ସରେ କଣ ହେଇଛି ବାବନ? ଜୋତା ଏଇତ ଜୋତା। ବାବନ ଜୋତା ଖୋଜୁଛି ଆସିକି। କିଏ ଖାଇବ? ବାଟୁଆ ବଟାଯିବ, ପତ୍ର ପୋଡ଼ା ହବ। ମାମନ ଖାଇବ। ମାମନ ହାଇ କହିଦିଅ। କଣ ଖାଇବୁ ମାମନ? ଏପଟୁ କଣ କଣ ତୋର ବାଲ ମାଛ ଆଉ କଣ? ତା ଟିକେ କଣ ମାମା ଡାକୁଛନ୍ତି। ବିଞ୍ଚିନା ରେ ବିଞ୍ଚିନା ସେ କଣ ହବ? ଡାଲି ଭାତ ବାଲ ମାଛ ଚିକେନ। କହିଦେ କହିଦେ କଣ ହବ? ଡାଲି ଭାତ ଚିକେନ ବାଲ ମାଛ। ସବୁ ପ୍ରକାର ରେସିପି ଦେଖିଛି, ହେଲେ ଆମ୍ବ ବଉଳ ଚଡ଼ଚଡ଼ି ପତ୍ର ପୋଡ଼ା ରେସିପି ଦେଖିନି। ଆଜି ମା ଫାଷ୍ଟ ଟାଇମ୍ ପାଇଁ କରୁଛି, ଦେଖାଯାଉ କଣ ହେଉଛି। ଆମର ଏଠି ପାଳଙ୍ଗ ଶାଗ ହେଇଗଲାଣି ଅଲରେଡ଼ି। କଲରା ଭଜା ବି ହେଇସାରିଛି। ମାମନ ମାମନ ଦେଖି ଆମେ କହୁନା ମାନେ ବାସୁଛି। ମାମୁନା ବାସୁଦେବ। ଏଠି ଆମର ପୁରା ପରିଷ୍କାର କରିକି ଧୁଆ ହେଇସାରିଛି ଆମ୍ବ ବଉଳ। ଆଳୁକୁ ବି ରାଣୀ ଏଠି କୁଚ କୁଚ କରି କାଟିଦେବେ, ପତର ପୋଡ଼ାରେ ଯେଉଁ ଭଳିଆ ଲାଗେ। ଦିଟା ଆଳୁ ପକେଇବା, ବେଶୀ ନୁହଁ। ଏଇ ମାମନ ତାଙ୍କ କଣ୍ଢେଇ ଧରିକି ପଳେଇ ଆସିଲେଣି। କା ମାମନ ଏଠି କା କଣ୍ଢେଇ? ତୁମର? ମତେ ଦବନି। କିଏ ଆଣିଛନ୍ତି? କିଏ ଆଣିଛନ୍ତି? ବାପା କିଏ? ମୁଁ। ମାମନ ଦେଖ ତାଙ୍କ କଣ୍ଢେଇ ଛିଣ୍ଡେଇ ମିଣ୍ଡେଇ ଖାଇ ସାରିଲେଣି। ଦେଖିବା ମା ବାଟଣା କଣ ବାଟୁଛି। ମା ବାଟଣା ହେଇଗଲାଣି। କଣ ପକେଇଛୁ ବାଟଣାରେ? ଜିରା ସୋରିଷ ଲଙ୍କା ରସୁଣ। ବଡି ବି ଚୁରା ହେଇଛି ଆ ଦେହରେ। ଧଣିଆ ପତ୍ର ପକେଇବ। ଧଣିଆ ପତ୍ର କୋଉଠୁ କିଏ ଆଣିଥିଲା? ଏତିକି କମ ନା ଏତିକି? ଏତିକି ବାଟିବୁ ନା ତା ଦେହରେ ଛିଣ୍ଡେଇ ପକେଇ। ବାଟଣାରେ ଏକଦମ ଧଣିଆ ପତ୍ର ଛିଣ୍ଡା ହେଇକି ପଡିଯିବ।
देखिए फास्ट टाइम पे आज आंब बौल पतर पड़ा देखा जाऊ कौन टेस्ट भल लगे ना हैं भल लगे ना ଭଲ ଲାଗିବନି କଣ ଆମ୍ବଟା କୋଉଟାରେ ଭଲ ଲାଗେ ନା ଆମ୍ବଟା ଆମ୍ବ ଦିନ हल्दी गला लंका बोधे बटा है सारी ता दे गुंड पके बटना रे कौन रही सोरिष सोरिष तेलटा ତେଲ ରହିଲା ଲୁଣ ପଡ଼ିଲା ଲୁଣ ପଡ଼ିବ मामा ने बेलुनु फुटी जीव काटिया गोला एटी भी आलू भी कुचा है जाइची आंब बौल धुआ है जाइची सब मसला रे गोला है जीवो ଫୁଟା ପାଣି माँ गोलौची आंब बौल कर कारण जाइथिलु मार मोर जाल पाई माँ सेठी देखिला कि आंब बौल पत्र पड़ा करिया कौन लागु देखिया सेति पाई मु तोलिक नहीं आसिलु आनिकी एठी माँ तर चलई देखा जाओ आज कौन टेस्ट प्रोसेसटा देखो केमी होची गढ़ारे रहिला तापर कदली पत्र ता देहरे मसला गला आंब बौल गला तले पूरा डह डह निया भी अच्छी ऊपर निया दिया ऊपर भी निया दिया देखा जाओ कौन एटा हम ये आम छुआ भी गुड़ी उड़ाऊँ देखु गाधुआ किसी ये ना गुड़ी उड़ा चलती नंदू शीत दिन में गाँव मजाटा अलग किंतु रखी दिया 4टा बेलू उड़े माटी से ताटियाटा को दे देला तापर माड़ दे देला तापर निया भी दे दो काढ़ी दवा ताटिया अच्छा उठी गला ताटियाटा दे दवा ठीक पत्रटा उठे दूची माँ निया दे दौची आउ केते निया दिया जीव पूरा फुल दबु निया पूरा माँ फुल करी सारू पड़ी थिलो सारू भी पोड़ा है देखु सारू दलाटा अलग प्रकार टेस्ट रसुण सोरिष तेल शुखला लंका देकी दली दो पोड़ी जीवनी एते निया दे जला हवन तो खाली दिया हला तळे जानी आसीबो ऊपर ऊपर जळिवा तळ तळ बसीगला चलन देखिए मामन कौन कर मामन कौन खाऊ खाइबा आगुरु पानी आगे मामन मान खाइबा कौन मान कौन खाऊ मामन रहा भात हूँ आलू भजा कलर आलू भजा এটা হচ্ছে ডালি হরড় ডালি বলে খাই দে
ମାନେ ସେପଟେ କଣ ଦହି ଅଛି ନା କଣ କିଣା ଦହି? ମାମନ ଏଠି ଲୁଚେଇକି ଦହି ଖାଉଛନ୍ତି। ଜର ହେଇଛି ଦିଆଯିବ ଏତିକି ଖାଇସାରିଲେ ମାମନ ଖାଇଲା ବେଳେ ଭାରି ହେଚକେଚ, ଖାଇବାଟା ତାଙ୍କର ଜମା ହୁଏ ନା। ନା ନା ପାଣି ଫାଣି ଖାଇବେ କି ନାହିଁ ପାଣି। ଆଗେ ଖାଇଦେ ତାପରେ ପାଣି ଦେ। ହଉ ମାମନ ଖାଆନ୍ତୁ, ଚାଲ ଆମେ ଯିବା ଦେଖିବା କେତେ ବାଟ କଣ ହେଲାଣି। ହେଇନଥିବ ଏବେ ବସିଲା, ହେଇନଥିବ। ବସିଥାଉ ବସିଥାଉ, ମୁଁ ଗାଧେଇ ଆସେ, ଖୋଲାଯିବ ଦେଖିବା ଖାଇବା ଟାଇମରେ କ'ଣ ଟେଷ୍ଟ। ପତ୍ରପୋଡ଼ା ରେଡି ହେଇକି ଆସିସାରିଲାଣି, ଦେଖିବା କ'ଣ ହେଇଛି। ମା ଏଠି ଗାଡ଼ିକି ରଖିଛି, ଦେଖିବାକୁ ତ ମସ୍ତ ଲାଗୁଛି। ଟେଷ୍ଟ କ'ଣ ହବ ଖାଇଲା ପରେ ଜଣା ପଡ଼ିବ। ଏପଟରେ ଆସିଗଲା ଭାତ, କଲରା ଆଳୁ ଭଜା, ପାଳଙ୍ଗ ତରକାରୀ। ମାମନ ବି ବସିଗଲେଣି ଖାଇବା ପାଇଁ। ମାମନ ଖାଇବ ମାନ? ଆକା କ'ଣ କହୁଛି? ସତରେ ନା ଭିଡିଓ କରିଛ କଣ ହେଲା ତୋର? କ'ଣ ହେଲା? ଗୋଡ଼ କ'ଣ ହେଲା? ଗଛରେ କଣ୍ଟା ପଶିଯାଏ। କୋଳି ଗଛରେ ଗୋଟେ ସାରୁ ଲଙ୍କା ଧଣିଆ ପତ୍ର ସବୁ ଦଳା, ମା ଦଳୁଛି। ଗୋଟେ ପାଳଙ୍ଗ ଶାଗ ତରକାରୀ, କଲରା ଆଳୁ ଭଜା, ଆମ୍ବ ବଉଳ ପତ୍ର ପୋଡ଼ା। ମା ଖାଇବ କଂସାରେ, ଆମେ ଥାଳିରେ। ମାମନ ଖାଇବ ନା? ଏପଟୁ ବୁଲି ଆସ। ହଉ ଆମେ ଖାଇବା, ଟେଷ୍ଟ କରିବା ଆଗେ କ'ଣ ହେଇଛି। କଷା କଷା ହେଲା, କ'ଣ ଭଲ ଲାଗୁଛି? ଭଲ ଲାଗୁଛି? କଷା ଟିକେ ଲାଗିବ, ଟିକେ କଷା, ଟିକେ କଷାଳିଆ ଲାଗୁଛି, ଆଉ ସବୁ ବଢିଆ ଲାଗୁଛି। ପାଳଙ୍ଗ ଶାଗ କଷା ଅଛି, ନହେଲେ ଆହୁରି ଭଲ ଲାଗୁଛି। ଗରମ ଭାତ, ପାଳଙ୍ଗ ଶାଗ, ବଡ଼ି ଭଜା, ଆମ୍ବ ବଉଳ ଚଡ଼ଚଡ଼ି, କଲା ଆଳୁ ଭଜା, ସାରୁ ଧଣିଆ ପତ୍ର ଦଳା। ମାର ମୋର ରାଣୀର ଖାଉଛୁ। ମାମନ ସେପଟରେ ଖେଳୁଛନ୍ତି, ଚେୟାର ନେଇ ଖେଳୁଛନ୍ତି, ଦେଖନ୍ତୁ ଭାରି ବଦମାସ। ଓକେ, ଆପଣମାନେ ଯାଅ ଖାଇବେ, ଆମେ ବି ଖାଉଛୁ। ଜୟ ଜଗନ୍ନାଥ।